ଗୁହାଁରରେ ଆପଣମାନେ ବହୁତ ଜିନିଷ ବନେଇଥିବେ, କିନ୍ତୁ କେବେ ଗୁହାଁର ପିଠଉ ଭଜା ଟ୍ରାଏ କରିଛନ୍ତି କି? ଚାଲନ୍ତୁ ଆଜି ବନେଇବା ଗୁହାଁର ପିଠଉ ଭଜା, ଯାହାକି ପସନ୍ଦ ନ ହେଲା ପର୍ସନ୍ ବି ଖୁସିର ସହ ଖାଇନେବେ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଠି କିଛି ଚାଉଳକୁ ନେଇଯାଇଛି ଆଉ ଏହାକୁ ଭଲ ଭାବରେ ଧୋଇବାକୁ ଆମେ ଅଧଘଣ୍ଟା ପାଇଁ ବତୁରାଇ ନେବା। ଏଠି କିଛି ଗୁହାଁରକୁ ନେଇଯାଇଛି, ୟାକୁ ଏଭଳି ଛୋଟ ଛୋଟ କାଟି ନେବା। ୟାକୁ ଭଲ ଭାବରେ ମୁଁ ଧୋଇ ଏଠି ସିଝାଇବା ପାଇଁ ବସେଇ ଦେଇଛି, କିଛି ସ୍ୱାଦ ଅନୁସାରେ ଲୁଣ ପକାଇ। ବର୍ତ୍ତମାନ ଏହା ସିଝି ମଧ୍ୟ ଯାଇଛି, ତ ୟାକୁ ଆମେ ଛାଣି ଗୋଟେ ଅଲଗା ପାତ୍ରକୁ କାଢ଼ି ନେବା। ଏଇଠି ମୁଁ କିଛି ଅଦା ଆଉ ରସୁଣକୁ ନେଇଛି। ରସୁଣ ଚାହିଁଲେ ଆପଣ ସ୍କିପ୍ କରିପାରିବେ। କିଛି କଞ୍ଚା ଲଙ୍କା ନେଇଛି ଆଉ ବତୁରା ହୋଇଥିବା ଚାଉଳ ଆଉ ଜିରାକୁ ନେଇଯାଉଛି। ଏହାକୁ ଭଲ ଭାବରେ ଚିକଣ କରି ଏଇଠି ମୁଁ ବାଟି ନେଇଛି। ବର୍ତ୍ତମାନ ଏଇ ବଟାକୁ ଆମେ ଗୁହାଁର ସିଝାରେ ପକାଇ ନେବା ଆଉ କିଛି ହଳଦୀ, ଲୁଣ, କଟା ହୋଇଥିବା 2ଟି ପିଆଜ, ବେସନ 2 ଚାମଚ, ଧନିଆ ପାଉଡ଼ର କିଛି ପକାଇ ନେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। କିଛି ଧନିଆ ପତ୍ର ପକାଇ ନେବା ଏଇଥିରେ ଆଉ ତାୱାରେ ତେଲ ଦେଇ ଏହାକୁ ପିଠା ଭଳି ଭାଜି ନେବା। ଗୋଟେ ସାଇଡ଼୍ ହେଲା ପରେ କିଛି ତେଲ ପକାଇ ନେବା, ତାପରେ ଏହାକୁ ଓଲଟାଇ ନେବା। ଏହା ଧୀରେ ଧୀରେ ହେଇ ଆସିଲାଣି। ଏହାକୁ ଗୋଟେ ପାତ୍ରରେ କାଢ଼ି ନେବା। ଆଉ ଦେଖନ୍ତୁ, ଏହା ପୁରାପୁରି ବଢ଼ିଆକି ଭାଜି ହେଇଯାଇଛି। ଟେଷ୍ଟ ବହୁତ ବଢ଼ିଆ। ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe my channel. Thank you.